ଅଚାନକ ରାଜସ୍ୱ ମନ୍ତ୍ରୀଙ୍କୁ ଦେଖି ସମସ୍ତଙ୍କ ହାତ ଗୋଡ଼ ଥରିଲା। ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବେ କ'ଣ, ଖାଲି ଥଥମମ ହେଲେ। ମନ୍ତ୍ରୀଙ୍କ ଘଣ୍ଟାରେ ସମୟ 12:30, କିନ୍ତୁ ଅଫିସ ଘଣ୍ଟାରେ ବାଜିଛି 11। ପ୍ରଥମେ ତାଗିଦ କଲେ, ନ ଶୁଣିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତହସିଲଦାରଙ୍କ ଅଫିସରେ ପଡ଼ିଛି ତାଲା, ପୁଣି କର୍ମଚାରୀଙ୍କ କାମ ପୁରା ଢିଲା। ଯେଉଁ କାମ ଗୋଟିଏ ଦିନରେ ହେବା କଥା, କିନ୍ତୁ ଲାଗିଯାଉଛି ବର୍ଷ ବର୍ଷ। ମନ୍ତ୍ରୀ କହିଲେ ଅଭିଯୋଗ କମ୍, କିନ୍ତୁ କାର୍ଯ୍ୟାଳୟରେ ଅବ୍ୟବସ୍ଥା ଅଧିକ। ସମ୍ବଲପୁର ସଦର ତହସିଲ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଚାନକ ପହଞ୍ଚିବେ ବୋଲି କେହି କେବେ ଭାବିନଥିଲେ। କିନ୍ତୁ ଏକଥା ବି କେହି ଜାଣିନଥିଲେ ଯେ ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀଙ୍କ ବିରୋଧରେ ପୂର୍ବରୁ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲା ଅଭିଯୋଗର ଲମ୍ବା ତାଲିକା। ତହସିଲରେ ଲୋକଙ୍କ କାମ କମ୍ ହେଉଛି, କିନ୍ତୁ କର୍ମଚାରୀଙ୍କ ମନମାନି ଅଧିକ ଚାଲୁଛି। ଏ ସମସ୍ତ ଦୃଶ୍ୟ ଦେଖି ମନ୍ତ୍ରୀ ବି ତାଜୁ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେବ ତାଲା ପଡ଼ିଛି, ପୁଣି ପରିଷ୍କାର ପରିଚ୍ଛନ୍ନ ବି ହେଉନି। ତାଲା ଖୋଲିବାକୁ ମନ୍ତ୍ରୀ କହିବାରୁ କର୍ମଚାରୀ ବି ଦ୍ୱନ୍ଦ୍ୱରେ ପଡ଼ିଗଲେ, କେଉଁ ଚାବିରେ ତାଲା ଖୋଲିବେ। ମନ୍ତ୍ରୀ ପଚାରିଲେ ତହସିଲଦାର କୁଆଡ଼େ ଗଲେ, କିଏ ଜଣେ କହିଲେ ସାର୍ ଫିଲ୍ଡକୁ ଯାଇଛନ୍ତି। ଯଦି ଫିଲ୍ଡକୁ ଗଲେ କାହିଁକି ନୋଟିସ୍ ଦେଲେନି, ଲୋକେ ଜାଣିବେ କେମିତି, କିଏ କେତେ ବାଟରୁ ଆସିଥିବେ, ସେମାନେ କରିବେ କ'ଣ। ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବେ କ'ଣ, କର୍ମଚାରୀମାନେ ଥଥମମ ହୋଇପଡ଼ିଥିଲେ। ବଡ଼ ଆଶ୍ଚର୍ଯ୍ୟକର ଘଟଣା ହେଲା, ଗୋଟିଏ ସରକାରୀ କାର୍ଯ୍ୟାଳୟରେ ଘଣ୍ଟାଟି ଅଚଳ। ମନ୍ତ୍ରୀ ପହଞ୍ଚିଲେ 12:30, କିନ୍ତୁ କାନ୍ତ ଘଣ୍ଟାରେ ବାଜିଛି 11। ତେବେ ଅନୁମାନ କରିପାରୁଥିବେ କିଭଳି ଚାଲିଛି କାର୍ଯ୍ୟାଳୟ ଆଉ କିଭଳି କାର୍ଯ୍ୟ ସମ୍ପାଦନା କରୁଛନ୍ତି କର୍ମଚାରୀ। ଖାଲି ସେତିକି ନୁହେଁ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ତହସିଲ ଅଫିସରେ। ଅଧିକାଂଶ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ତହସିଲଦାର। କାଗଜପତ୍ର ଯାଞ୍ଚ ସମୟରେ ମନ୍ତ୍ରୀ ଦେଖିବାକୁ ପାଇଥିଲେ କିଛି ଆବେଦନକାରୀଙ୍କ କାମ, ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ହେବା କଥା, ତାହା ବର୍ଷାଧିକ କାଳ ହେଲା ସେମିତି ଗଡ଼ୁଛି ତହସିଲ ଅଫିସରେ। ଫାଇଲ୍ ଆଗକୁ ବଢ଼ୁନି, ଏପରିକି ଜାତିଗତ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଠିକ୍ ସମୟରେ ଦିଆଯାଉନଥିବା ଦେଖିବାକୁ ପାଇଥିଲେ ମନ୍ତ୍ରୀ। ଭାବିଲି ଯେ ପ୍ରକୃତରେ ଯେଉଁ ଅଭିଯୋଗ ସବୁ ଆସିଛି ତାର ସତ୍ୟାସତ୍ୟ ଗ୍ରାଉଣ୍ଡ ଜିରୋରେ ଅଧ୍ୟୟନ କରିଦେବା, ଏବଂ ଆସିକରି ମୁଁ ଦେଖିଲା ପରେ ମୁଁ ଚକିତ ହେଲି ଯେ ଅଭିଯୋଗ କମ୍ ଆସିଥିଲା ଏବଂ ଅବ୍ୟବସ୍ଥା ବେଶୀ ଅଭିଯୋଗ କମ୍ ଥିଲା। ତହସିଲଦାରଙ୍କର ନିଜସ୍ୱ ଯେଉଁଟା ଚେମ୍ବର ସେଇଟା ମଧ୍ୟ ବର୍ଷ ବର୍ଷ ହୋଇକରି ଖୋଲା ହୋଇନଥିଲା। ଖୋଲିବା ପାଇଁ ଯେତେବେଳେ ମୁଁ କହିଲି ଏବଂ 10 ମିନିଟ୍ ଲାଗିଥିବ, କେଉଁ ଚାବିରେ ଖୋଲେ ସେଟା ମଧ୍ୟ ତହସିଲର କର୍ମଚାରୀମାନଙ୍କୁ ଜଣାନଥିଲା। ଭିତରକୁ ପଶିଲା ବେଳେ ମାସ ମାସ ହେଲା ସଫା ମଧ୍ୟ ହେଇନାହିଁ। ଯେଉଁ ଘଡ଼ିଟା ଅଛି, ଘଡ଼ିଟା 11 ବାଜିଛି, ମୁଁ ପହଞ୍ଚିଲା ବେଳକୁ 12:30ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଘଡ଼ିଟା ଚାଲୁନାହିଁ। ଅଭିଯୋଗ ଯୋଗ ଶୁଣାଣିର କୌଣସି ବ୍ୟବସ୍ଥା ନାହିଁ, ଏବଂ ମ୍ୟୁଟେସନ୍ କେସେସ୍ ମାନେ ମଧ୍ୟ ସେଥିରେ ଗୁଡ଼ିଏ ଓକିଲମାନେ ମଧ୍ୟ ଥିଲେ ଏବଂ ଯେଉଁମାନେ ଆବେଦନକାରୀ ମଧ୍ୟ ଥିଲେ, ସେମାନଙ୍କଠୁ ଯାହା ତଥ୍ୟ ମୁଁ ପାଇଲି ଅନ୍ ଦି ସ୍ପଟ୍, ଚିନ୍ତା ଏବଂ ବିଚଳିତ ହେବାର ବିଷୟ। ଗୋଟିଏ ବର୍ଷ ଏଇ ତହସିଲ ଅଫିସରେ ଗୋଟିଏ ମହିଳାଙ୍କର ମ୍ୟୁଟେସନ୍ କେସ୍ ଆଦେଶ ହୋଇଥିଲା, ରିଜେକ୍ଟ ହୋଇଥିଲା। ରିଜେକ୍ଟ ହେଲା ପରେ 30 ଦିନ ଭିତରେ ସେ ଅପିଲ୍ କରିବେ, କିନ୍ତୁ ଏପିଲ୍ କରିବା ପାଇଁ ହେଲେ ସାର୍ଟିଫାଏଡ୍ କପି ମାଗିଲେ ଯାଇକରି ସାର୍ଟିଫାଏଡ୍ କପିକୁ ନଥି କରି ଯାଇକରି ଏପିଲ୍ ହେବ। ବର୍ଷେ ହେଲାଣି ସାର୍ଟିଫାଏଡ୍ କପି ମିଳିନାହିଁ। ଏ ସମସ୍ତ ଘଟଣା ଦେଖିବା ପରେ ରୋକଠୋକ୍ କହିଛନ୍ତି ମନ୍ତ୍ରୀ, ପ୍ରଥମେ ତାଗିଦ କଲି, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସୁଧୁରିଯିବା ପାଇଁ ସମସ୍ତଙ୍କୁ ଗୋଟିଏ ଲେଖାଏଁ ସୁଯୋଗ ଦିଆଯାଏ, ମୁଁ ସୁଯୋଗ ଦେଲି, କିନ୍ତୁ ଏହାପରେ ସେମିତି କିଛି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ। ସେପଟେ ତହସିଲଦାର ମନୋଜ କୁଜୁର କହିଛନ୍ତି, ଏକ ସରକାରୀ କାର୍ଯ୍ୟରେ ସେ ବାହାରକୁ ଯାଇଥିଲେ, ତହସିଲଦାର ଅନୁପସ୍ଥିତ ଥିଲେ, ଗଡ଼େ କୌଣସି ଫିଲ୍ଡ ଡ୍ୟୁଟିରେ ଯାଇଥିଲେ ବୋଲି କହୁଥିଲେ। ମୁଁ ଆଜି କହିଛି ସେମାନଙ୍କୁ ଯେ ତହସିଲଦାର, ଏଡିସନାଲ ତହସିଲଦାର, ତୁମେ କେଉଁ ଦିନ ରହୁଛ, କେଉଁ ସମୟରେ ରହୁଛ, ନୋଟିସ୍ ଲଗେଇଥାଅ। ଲୋକ ଆସିବ, ଜାଣିନଥିବ ଆପଣଙ୍କର ଫିଲ୍ଡ ଡ୍ୟୁଟି ଅଛି, ପୁଣି ସେତିକି ଦୂର ଫେରିବ, ଏଟା ହେଇପାରିବ ନାହିଁ। ଲୋକଙ୍କୁ ଜଣେଇକରି ଯାଅ, ଲୋକ କେବେ ତୁମେ ରହିବ ଏବଂ ଲୋକଙ୍କର ସେବା କରିବ, ତାଙ୍କର ଅଭିଯୋଗ ଶୁଣିବ, ଲୋକେ ଜାଣିବା କଥା। ତେଣୁ ବ୍ୟାପକ ସଂସ୍କାର ରାଜସ୍ୱ ବିଭାଗରେ ଆମେ ଆଣିବା ପାଇଁ ଯାଉଛୁ। ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା ପାଇଁ ଚାହୁଁଛୁ। 8 ଘଣ୍ଟା ନୁହେଁ, 10 ଘଣ୍ଟା ପଛେ କାମ କରିବୁ। ଯେତେ ପେଣ୍ଡିଂ କେସେସ୍ ସବୁ ଅଛି, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାଧାନ କରିବୁ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ, ଆମେ ଚେଷ୍ଟା କରିବୁ ନ୍ୟାୟ ଦେବୁ ଏବଂ ସମୟ ସୀମା ଭିତରେ ନ୍ୟାୟ ଦେବୁ। ଆଜ୍ଞା ଦେଖନ୍ତୁ, ଆମର ଗୋଟେ RI ଅଫିସ ସଦର 3 ଅଛି, ସେଇଟା ବିଲ୍ଡିଂ ତାର ଠିକ୍ ନଥିଲା, କିଛି କନଷ୍ଟ୍ରକ୍ସନ୍ ଡିଫଲ୍ଟ ଯୋଗୁଁ ସେଇଟା କ୍ରାକ୍ ହେଇଯାଇଛି। ତ ଆମେ ସେ ଅଫିସ ସିଫ୍ଟ କରିବା ପାଇଁ ନୂତନ ଅଫିସ ରୁମ୍ ଦେଖିବାକୁ ଯାଇଥିଲୁ, ତ ସେଇ ହିସାବରେ ସେଠି ସିଫ୍ଟ କରିଥାନ୍ତୁ। ତ ଇନ୍ ଦ ମିନ୍ ଟାଇମ୍ ସାର୍ ଆସିଲେ ତହସିଲ ଅଫିସକୁ, ତ ଆମେ ଆଉ
ସାର୍ଙ୍କୁ ଠିକ୍ରେ ଆଟେଣ୍ଡ କରିପାରୁନି। ନାଇଁ ନାଇଁ ସେ କାର୍ଯ୍ୟକ୍ରମ ଅଛି, କିଛି ଅସୁବିଧା ନାହିଁ। ଆଜ୍ଞା ନାଇଁ, ଯେହେତୁ ମୁଁ ନଥିଲି ଚାମ୍ବରଟା ବନ୍ଦ କରାହେଇଥିଲା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।